ଯେତେବେଳେ ପ୍ରବାସୀ ଶ୍ରମିକ ମାନେ ଆସିଲେ ଗଞ୍ଜାମ ଜିଲ୍ଲାକୁ ବିଶେଷ କରିକି ସେତେବେଳେ କରୋନାର ପ୍ରାଦୁର୍ଭାବ କେମିତି କେଉଁ ରୂପ ନେଇଥିଲା, ଯାହାକୁ ନେଇକି ସାରା ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାରେ ବେଶ ଚର୍ଚ୍ଚିତ ହୋଇକି ରହିଥିଲା। ଦିନକୁ ଶତାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆସୁଥିଲା। ଠିକ ଅନୁରୂପ ଭାବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରଥମ କରିକି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, ଆଉ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ନୂଆ ଏସ୍ଓପି ଜାରି କରିଛନ୍ତି। ଯେମିତିକି କହିପାରିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ପଞ୍ଚସୂତ୍ରୀ ନିୟମ କଥା କହିବା ପ୍ରତ୍ୟେକଟି ଦୋକାନୀ ମାନଙ୍କ ପାଇଁ, ଆଉ ପ୍ରତ୍ୟେକଟି ଦୋକାନୀ ମାନଙ୍କୁ ଆଜି ଆଜିଠୁ ଚିଠି ଲେଖା ମଧ୍ୟ ଆରମ୍ଭ ହେବ ଯେ ସେମାନେ ପଞ୍ଚସୂତ୍ରୀ ନିୟମ ପାଳନ କରିବେ। ଯେମିତିକି ମାସ୍କ ପରିଧାନ କଥା କହିବା, ଗୋଲେଇ କାଟିବା କଥା କହିବା, ଏସବୁକୁ ଦୋକାନୀ ମାନେ ପରିଧାନ କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତହସିଲଦାର ବିଡିଓ ସ୍ଥାନୀୟ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ। ସେମାନେ ଯୋଉ ମାସ୍କ ଚେକିଂ ପୂର୍ବରୁ ଯେମିତି ହଉଥିଲା ସେମିତି ମଧ୍ୟ ମାସ୍କ ଚେକିଂର ପ୍ରକ୍ରିୟାକରଣ ଆରମ୍ଭ ହେବ। ତା ସହିତ ଯୋଉ ମାର୍କେଟରେ ଯେତିକି ବି ଗହଳି ହଉଛି, ଜନଗହଳିର ବାତାବରଣ ସୃଷ୍ଟି ହଉଛି, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପ୍ରତି ଏଥିପ୍ରତି ତତ୍ପରତା ଦେଖାଯାଇଛି, ଏସ୍ଓପି ମଧ୍ୟ ଜାରି ହୋଇଛି। ତା ସହିତ ଯୋଉ କୋଭିଡ ଟେଷ୍ଟ ହେଉଛି ସେ ଗୋଟେ ବଡ ପ୍ରାସଙ୍ଗିକତା ଆସୁଛି, କୋଭିଡ ଟେଷ୍ଟକୁ କେମିତି ବଢାଯିବା ଆଗକୁ। ଆଉ ଅନ୍ୟପଟେ ଯୋଉ ସନ୍ଦିଗ୍ଧ ମାନେ ରହୁଛନ୍ତି, ଯେମିତିକି ପୂର୍ବରୁ ଯେଉଁଭଳି ଭାବରେ ଆଶା ଅଙ୍ଗନବାଡି କର୍ମୀ ମାନେ ସେମାନଙ୍କର ଡ୍ୟୁଟି ଲିଭାଉଥିଲେ ବା ସେମାନଙ୍କୁ କୋଭିଡ ଯୋଦ୍ଧା କୁହାଯାଉଥିଲା, ସେମାନେ ପ୍ରତ୍ୟେକଟି ଘର ଘର ବୁଲୁଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ଘର ଘର ବୁଲିବା ପାଇଁ ଯଦିଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇନି, କିନ୍ତୁ ଯେଉଁ ୱାର୍ଡରେ ଯେଉଁ ଯେଉଁ ଆଶା ଅଙ୍ଗନବାଡି ମାନେ କର୍ମୀ ମାନେ ରହିଛନ୍ତି, ଯେଉଁ ସନ୍ଦିଗ୍ଧ ବି ରହୁଛନ୍ତି, ଯାହାକୁ ବି ଥଣ୍ଡା ଜ୍ୱର ଖାସ ଏମିତି କିଛି ହେଉଛି, ତାଙ୍କର କୋଭିଡ ଟେଷ୍ଟ କରାଇବେ ଆଶା ଅଙ୍ଗନବାଡି କର୍ମୀ ମାନେ। ସେମାନଙ୍କ ସହିତ ସିଧାସଳଖ ୱାର୍ଡବାସୀ ମଧ୍ୟ ଯୋଗାଯୋଗ କରିବେ। ସବୁ ପ୍ରକାର ଗତକାଲି ଠାରୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଆଜିଠାରୁ ମଧ୍ୟ ଏହି ନିୟମ ଲାଗୁ ରହୁଛି। ଆଉ ଅନ୍ୟପଟେ ଯେମିତିକି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଲୋକମାନେ ବେଫିକର ହେଲେଣି, କାହିଁକି ନା ଯଦିଓ ପ୍ରବାସୀ ମାନେ କିଛି କିଛି ମାତ୍ରାରେ ସୁରତକୁ ଯାଇଛନ୍ତି, କିନ୍ତୁ ଅନ୍ୟପଟେ ଲୋକମାନଙ୍କ ଭିତରେ ବର୍ତ୍ତମାନ ମଧ୍ୟ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।